ସଚ୍ଚିଦାନନ୍ଦ ଲୀଳା ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଯଜ୍ଞାନାଂ ଜପ ଯଜ୍ଞସ୍ମି ସ୍ଥାବରାଣାଂ ହିମାଳୟ। ପର୍ବତମାନଙ୍କ ମଧ୍ୟରେ ହିମାଳୟ ଶ୍ରେଷ୍ଠ ପର୍ବତ। ଭାରତବର୍ଷର ଉତ୍ତର ଦିଶାରେ ଅବସ୍ଥିତ ଅନୁପମ ଅନନ୍ୟ ସୌନ୍ଦର୍ଯ୍ୟର ଏକ ସୁରମ୍ୟ ସ୍ଥାନ, ଯାହାର ପ୍ରାକୃତିକ ବାତାବରଣ ବୈରାଗ୍ୟ ଉଦ୍ଦୀପକ ଓ ମନୋହର ଛବି ଅନେକ ସାଧୁସନ୍ଥଙ୍କୁ ଈଶ୍ୱରାଭିମୁଖୀ କରିଛି। ଆଉ ମାନବର ଉତ୍ପତ୍ତି ହିମାଳୟ ପର୍ବତରେ ହିଁ ହୋଇଥିଲା। ଆଉ ମନୁଷ୍ୟ ତାର ଶ୍ରେଷ୍ଠ କର୍ମ ପାଇଁ ଆଜି ମଧ୍ୟ ସୂକ୍ଷ୍ମ ଶରୀରରେ ହିମାଳୟରେ ବିରାଜମାନ କରୁଛନ୍ତି। ଏହି ହିମାଳୟ ପର୍ବତ ଭଗବାନ ବିଷ୍ଣୁଙ୍କର ଅଂଶ ସ୍ୱରୂପ ସର୍ବୋଚ୍ଚ ପର୍ବତ ଅଟେ ଆଉ ଭଗବାନ ଶଙ୍କରଙ୍କର ଆଦି ବାସସ୍ଥାନ। ବ୍ୟାସ ବିରଚିତ ଗଣେଶ ଲିଖିତ ସମସ୍ତ ମହାକାବ୍ୟ, ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଏ ସମସ୍ତ ଗ୍ରନ୍ଥ ଗୁଡ଼ିକର ରଚନା ହିମାଳୟରେ ହିଁ ହୋଇଥିଲା। ଆଉ ଭାରତବର୍ଷର ପ୍ରଶସ୍ତି ପାଇଁ କବିମାନଙ୍କ ଦ୍ୱାରା ରଚନା କରାଯାଇଥିବା ସମସ୍ତ କବିତାର ଶୀର୍ଷ ସ୍ଥାନରେ ହିମାଳୟ ପର୍ବତ ହିଁ ରହିଛି। ହିମାଳୟକୁ ବାଦ ଦେଇ ଭାରତବର୍ଷର ପ୍ରଶସ୍ତି ସମ୍ଭବ ନୁହେଁ। ତେଣୁ ହିମାଳୟ ଏକ ଶ୍ରେଷ୍ଠ ପର୍ବତ। ଶିବ ପୁରାଣ ଅନୁସାରେ ଲୋକ କଲ୍ୟାଣ ପାଇଁ ଦେବସ୍ୱରୂପ ହିମାଳୟ ପରମପିତା ବ୍ରହ୍ମାଙ୍କର ମାନସୀ କନ୍ୟା ମୈନାଙ୍କ ସହିତ ବିବାହ କରିଥିଲେ ଏବଂ ଦକ୍ଷ କନ୍ୟା ସତୀଙ୍କର ଦେହାବସାନ ପରେ ମାତା ସତୀ ହିମାଳୟ ପର୍ବତ ଏବଂ ମୈନାଙ୍କର କନ୍ୟା ପାର୍ବତୀ ରୂପରେ ଜନ୍ମଗ୍ରହଣ କରି ଜଗତକର୍ତ୍ତା ଶିବଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିଥିଲେ ଏବଂ ପରେ ପରେ କୈଳାସ ପର୍ବତରେ ତପସ୍ୟାରେ ମଗ୍ନ ଥିଲେ। ତେଣୁ ଏହି ହିମାଳୟ ପର୍ବତ ଭାରତବର୍ଷର ଆଧ୍ୟାତ୍ମିକତାର ଏନ୍ତୁଡ଼ିଶାଳ। ସମସ୍ତ ସାଧୁ ସନ୍ଥମାନଙ୍କୁ ଈଶ୍ୱରାଭିମୁଖୀ କରିଛି। ଆମେ ଯଦି ଦେଖିବା, ଏହି ହିମାଳୟ ପର୍ବତ ଦୁଇଟି ପର୍ବତ ଶୃଙ୍ଖଳ ଦ୍ୱାରା ଗଠିତ। ଗୋଟେ ହେଉଛି ଗଡ଼ୱାଲ ଆଉ ଗୋଟେ ହେଉଛି ଶିବାଲିକ। ଏ ଦୁଇଟା ପର୍ବତ ଶୃଙ୍ଖଳ ଦ୍ୱାରା ଗଠିତ ହୋଇଛି। ଅନେକ ବରଫାବୃତ ଶୃଙ୍ଗ, ଘାଟି ଏବଂ ଅନେକ ନଦୀମାନଙ୍କର ଉତ୍ପତ୍ତି ସ୍ଥଳ ଏହି ହିମାଳୟ ପର୍ବତ। ଗଙ୍ଗା, ଯମୁନା, ସରସ୍ୱତୀ, ସତଲେଜ, ଝେଲମ, ଚେନାବ, ମନ୍ଦାକିନୀ, ଭାଗୀରଥୀ, ଅଳକାନନ୍ଦା, ଟୋନ୍ସ, ଏ ଯେତେ ସବୁ ନଦୀ ଅଛି, ସମସ୍ତ ନଦୀମାନଙ୍କର ଉଦ୍ଗମ ସ୍ଥଳ ହିମାଳୟ ହିଁ। ଆଉ ସମ୍ପୂର୍ଣ୍ଣ ହିମାଳୟ ହିଁ ଗଙ୍ଗାର ଶଯ୍ୟା ଅଟେ। ପଶ୍ଚିମରେ ଆଫଗାନିସ୍ତାନ ଠାରୁ ଆରମ୍ଭ କରି ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 2400 କିଲୋମିଟର ପରିବ୍ୟାପ୍ତ ଏହି ହିମାଳୟ ପର୍ବତ, ଯାହାର ପ୍ରସ୍ଥ 160 କିଲୋମିଟରରୁ ଆରମ୍ଭ କରି 400 କିଲୋମିଟର ପର୍ଯ୍ୟନ୍ତ। ଅନେକ ପ୍ରକାର ଶୃଙ୍ଗ ଯଥା ସାଗରମଥା, କାଞ୍ଚନଜଙ୍ଘା, ନଙ୍ଗା ପର୍ବତ, ନନ୍ଦାଦେବୀ, ଏଭଳି ଅନେକ ଶୃଙ୍ଗରେ ମଧ୍ୟ ପରିପୂର୍ଣ୍ଣ ଏବଂ ପୃଥିବୀର ଅନେକ ଜୈବ ବିବିଧତାରେ ପରିପୂର୍ଣ୍ଣ ଏହି ହିମାଳୟ ପର୍ବତ। ଦୁର୍ଲଭ କୃଷ୍ଣସାର ମୃଗ ବା କସ୍ତୁରୀ ମୃଗ ଏହି ହିମାଳୟର ପାର୍ବତ୍ୟ ଅଞ୍ଚଳରେ ହିଁ ଦୃଶ୍ୟମାନ ହୁଏ। ଆଉ ସମସ୍ତ ପଶୁପକ୍ଷୀମାନଙ୍କର ଆନନ୍ଦ ବିହାର ହେଉଛି ହିମାଳୟ ପର୍ବତ। ତେଣୁ ଏହି ହିମାଳୟ ପର୍ବତ କେବଳ ଯେ ଏକ ପ୍ରାକୃତିକ ସମ୍ପଦା ତା ନୁହେଁ, ଏହା ମଧ୍ୟ ଏକ ଆଧ୍ୟାତ୍ମିକର କେନ୍ଦ୍ର। ତେଣୁ ଏହି ହିମାଳୟ ପର୍ବତର ଗୁରୁତ୍ୱ ଭୂଗୋଳ ଦୃଷ୍ଟିରୁ ଯେତିକି ମହତ୍ତ୍ୱ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ସେତିକି ମହତ୍ତ୍ୱ। ଆଜି ଭାରତବର୍ଷ ଶସ୍ୟ ଶ୍ୟାମଳା ହେଇଛି ହିମାଳୟ କାରଣରୁ। ଯଦି ହିମାଳୟ ନଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଭାରତବର୍ଷ ମରୁଭୂମି ପାଲଟି ଯାଇଥାନ୍ତା ନା। ଏଇଥିପାଇଁ ଯେ ମୌସୁମୀ ବାୟୁ ହିମାଳୟ ପର୍ବତରେ ବାଧାପ୍ରାପ୍ତ ହେବା କାରଣରୁ ହିଁ ବର୍ଷା ହେଉଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ହିମାଳୟ ପର୍ବତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଅନେକ ଗିରିପଥ ମଧ୍ୟ ଜୋଝିଲା, ନାଥୁଲା, ମାନା, ରୋହତଙ୍ଗ ଆଜି ଅନେକ ଗିରିପଥ ମଧ୍ୟ ହିମାଳୟରେ ରହିଅଛି। ତେଣୁ ଅନେକ କବି ତାଙ୍କର କାବ୍ୟରେ ମଧ୍ୟ ହିମାଳୟକୁ ସ୍ଥାନ ଦେଇଛନ୍ତି। କାଳିଦାସ ତାଙ୍କର କାବ୍ୟରେ ଲେଖିଛନ୍ତି, ଅସ୍ତୁ ତରସ୍ୟଂ ଦିଶି ଦେବତାତ୍ମା ହିମାଲୟ ନାମ ନଗାଧିରାଜ ପୂର୍ବାପରೌ ତୋୟନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ଏହି ହିମାଳୟ ପର୍ବତ ଭାରତବର୍ଷର ସମ୍ପୂର୍ଣ୍ଣ ଦୁଇ ପାର୍ଶ୍ୱକୁ ତାର ବିସ୍ତାର କରିଛି, ବାହୁ ବିସ୍ତାର କରିଛି। ତେଣୁ ଏହାକୁ ଦେବତାତ୍ମା ରୂପେ ବର୍ଣ୍ଣନା କରାଯାଏ। ପ୍ରାଚୀନ କାଳରେ ହିମାଳୟର ପାଦଦେଶରେ ସାଧୁ ସନ୍ଥମାନଙ୍କର ସତ୍ସଙ୍ଗ ଚାଲିଥିଲା। ଜଣେ ସନ୍ଥ କହିଲେ ଯେ ଭାରତବର୍ଷରେ ବା ପୃଥିବୀରେ ଭାରତବର୍ଷ ହେଉଛି ଏକ ସୁନ୍ଦର ବା ସୁରମ୍ୟ ସ୍ଥାନ, କିନ୍ତୁ ସ୍ୱର୍ଗ ଆଉ ଭାରତବର୍ଷ ଭିତରେ ତୁଳନା କଲେ କିଏ ସୁନ୍ଦର, ତାଙ୍କ ଭିତରେ ଜାଣିବା ପାଇଁ ଏକ ଜିଜ୍ଞାସା ଜାଗ୍ରତ ହେଲା। ସ୍ୱର୍ଗ ଦର୍ଶନ କିଏ କରିଛି? ସମସ୍ତେ ଚିନ୍ତା କଲେ, ହିମାଳୟକୁ ଛାଡ଼ିଦେଲା ପରେ ସ୍ୱର୍ଗ ଦର୍ଶନ କେହି କରିନାହାନ୍ତି। ଏ ପ୍ରଶ୍ନର ସମାଧାନ ହିମାଳୟ ହିଁ କରିପାରିବେ। ତେଣୁ ସାଧୁ ସନ୍ଥମାନେ ଆସି ହିମାଳୟକୁ ପଚାରିଲେ, ସ୍ୱର୍ଗ ଆଉ ଭାରତ ମଧ୍ୟରେ ଅଧିକ ସୁନ୍ଦର କିଏ ସେ? ହିମାଳୟ କହିଲେ, ମୁଁ ତ ସ୍ୱର୍ଗ ଦର୍ଶନ କରିନାହିଁ, ମୁଁ ପ୍ରଥମେ ସ୍ୱର୍ଗ ଦର୍ଶନ କରିବି, ତାପରେ ତୁମମାନଙ୍କର ପ୍ରଶ୍ନର ଉତ୍ତର ହିଁ ଦେବି। ହିମାଳୟ ପର୍ବତ ସ୍ୱର୍ଗ ଦର୍ଶନ କରିବାର ଅଭିଳାଷ ନେଇ ଉଠିଗଲେ। ହିମାଳୟ ପର୍ବତର ଆକାରକୁ ଦେଖିଲା ପରେ ସମସ୍ତ ଦେବତାମାନେ ଭୀତତ୍ରସ୍ତ ହୋଇ ଭୟରେ ଦୌଡ଼ିବାକୁ ଲାଗିଲେ। ହିମାଳୟ ପର୍ବତ ସମସ୍ତଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ କୌଣସି ଦୈତ୍ୟ ନୁହେଁ କି ସ୍ୱର୍ଗ ଆକ୍ରମଣ କରିବାର ଅଭିଳାଷ ନେଇ ଆସିନାହିଁ, କିନ୍ତୁ ସାଧୁ ସନ୍ଥମାନଙ୍କର ଇଚ୍ଛା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ ସ୍ୱର୍ଗ ଦର୍ଶନ କରିବାର ଅଭିଳାଷ ନେଇ ଆସିଛି। ଏ କାର୍ଯ୍ୟରେ ମୋତେ ସହଯୋଗ କରନ୍ତୁ। ଦେବତାମାନେ ହିମାଳୟକୁ ନେଇ ସ୍ୱର୍ଗ ବୁଲେଇଲେ। ଏ ହେଉଛି ଆମର ନନ୍ଦନବନ, ଏ ହେଉଛି ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚଶ୍ରବା ଅଶ୍ୱ। ହିମାଳୟ ସମସ୍ତ ଗୋଟି ଗୋଟି ପରି ସ୍ୱର୍ଗର ସୌନ୍ଦର୍ଯ୍ୟ ସୁରମ୍ୟ ସ୍ଥାନକୁ ଦର୍ଶନ କଲେ। ଆଉ ଦେବତାମାନେ କହିଲେ, ସ୍ୱର୍ଗରେ କେବେ ଦୁଃଖ ନାହିଁ, ଅର୍ଥାତ୍ ଚିର ଚାରୁତର ବସନ୍ତ, ସବୁ ସମୟରେ ବସନ୍ତର ବିରାଜମାନ। ଏ ସମସ୍ତ ସ୍ୱର୍ଗ ଦର୍ଶନ ସମାପ୍ତ ପରେ ପରେ ଯେତେବେଳେ ହିମାଳୟ ପର୍ବତ ଭାରତବର୍ଷକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେହି ସମୟରେ ଦେବତାମାନେ ପଚାରିଲେ, ଏଥର କୁହନ୍ତୁ ସ୍ୱର୍ଗ ଶ୍ରେଷ୍ଠ କି ଭାରତବର୍ଷ ଶ୍ରେଷ୍ଠ? ହିମାଳୟ କହିଲେ, 19-20। ଯଦି ସ୍ୱର୍ଗ 19 ହୁଏ, ଭାରତବର୍ଷ 20। ଦେବତାମାନେ ହିମାଳୟର ନିରପେକ୍ଷତା ଉପରେ ସନ୍ଦେହ ପ୍ରକାଶ କଲେ। ଭାରତବର୍ଷରେ ରହୁଥିବା କାରଣରୁ ହିମାଳୟ ଭାରତବର୍ଷ ପ୍ରତି ପକ୍ଷପାତିତା କରିଛି ବୋଲି ଅନୁଭବ କଲେ ଏବଂ କହିଲେ, ଆମେ ଭାରତବର୍ଷ ଦର୍ଶନ କରିବୁ। ହିମାଳୟ ସମସ୍ତ ଦେବତାମାନଙ୍କୁ ନିଜର ପୃଷ୍ଠ ଦେଶରେ ବସିବା ପାଇଁ କହିଲେ। ସମସ୍ତ ଦେବତାମାନେ ବସିଗଲେ। ହିମାଳୟ ଭାରତବର୍ଷକୁ ଚାଲି ଆସିଲା। କହିଲା, ସ୍ୱର୍ଗରେ ଗୋଟିଏ ମାତ୍ର ନନ୍ଦନବନ ଅଛି ଓ ହିମାଳୟ ପାଦଦେଶରେ ଯେଉଁ ଏ ଦେଖୁଛ, ଏ ହେଉଛି ଭାରତବର୍ଷର ନନ୍ଦନବନ। ସ୍ୱର୍ଗରେ ଗୋଟିଏ ନଦୀ ପ୍ରବାହିତ ହେଉଛି, କେବଳ ମନ୍ଦାକିନୀ। ଏଠି ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ନର୍ମଦା ଅନେକ ପୁଣ୍ୟ ସଲିଳା ନଦୀମାନେ ପ୍ରବାହିତ ହୋଇ ଏ ଭାରତବର୍ଷକୁ ଶସ୍ୟ ଶ୍ୟାମଳା କରିଛନ୍ତି। ସେଠି କେବଳ ଗୋଟିଏ ଋତୁ ପ୍ରଚଳିତ, କିନ୍ତୁ ଭାରତବର୍ଷରେ ଛଅ ଛଅଟି ଋତୁ। ରୂପେ ଅନୁପମେ ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଦପାଦେ ଆସନ୍ତି ମରତେ ଧରି ଜଣେ ଆନ ହାତ। ତେଣୁ ଏ ଭାରତବର୍ଷ ଏ ଛଅ ଛଅଟା ଋତୁ। ଏ ସମସ୍ତ ସୌନ୍ଦର୍ଯ୍ୟକୁ ଦର୍ଶନ କରିସାରିଲା ପରେ ଦେବତାମାନେ ଚିନ୍ତା କଲେ, ଆଉ ଆମେ ସ୍ୱର୍ଗ ଫେରିବୁ ନାହିଁ, ଏଇ ହିମାଳୟ ପର୍ବତରେ ହିଁ ରହିଯିବୁ। ତେଣୁ ସମସ୍ତ ଦେବତାମାନେ ହିମାଳୟ ପର୍ବତରେ ରହିଗଲେ। କିଏ କୈଳାସକୁ ବାଛି ନେଲା, କିଏ ତ୍ରିକୁଟ ପର୍ବତକୁ ବାଛି ନେଲା, ଆଉ କିଏ କେଦାରଖଣ୍ଡକୁ ବାଛି ନେଲା। ଏଭଳି ସମସ୍ତ ଦେବାଦେବୀମାନେ ହିମାଳୟରେ ତାଙ୍କର ଆସ୍ଥାନ ଜମେଇଲେ ଏବଂ ସେଥିପାଇଁ କୁହାଯାଉଛି, ହିମାଳୟ ହେଉଛି ଦେବତାତ୍ମା, ସମସ୍ତ ଦେବତାମାନଙ୍କର ଆତ୍ମା ସ୍ୱରୂପ। ଆଜି ମଧ୍ୟ ଦେଖୁଛେ, କେଦାରନାଥ, ବଦ୍ରିନାଥ, ଅମରନାଥ, ବୈଷ୍ଣବ ଦେବୀ, ଜ୍ୱାଳାମୁଖୀ ଆଦି ଅନେକ ଦେବାଦେବୀ ବା ପୁଣ୍ୟ ତୀର୍ଥସ୍ଥାନ ହିମାଳୟରେ ବିରାଜମାନ। ତେଣୁ ଏହି ହିମାଳୟ ପର୍ବତ ଭାରତବର୍ଷର ଆତ୍ମା ସ୍ୱରୂପ। ତେଣୁ ଏହି ହିମାଳୟ ପର୍ବତ ସପ୍ତ କୂଳ ପର୍ବତ ମଧ୍ୟରେ ଅନ୍ୟତମ ଆଉ ଆମର ପ୍ରାତଃସ୍ମରଣୀୟ ଅଟେ।